ଏକ୍ସକେଡର ଶିକ୍ଷକମାନଙ୍କୁ କେଡରଭୁକ୍ତ କରିବା ପାଇଁ ଏହି ଜାନୁଆରୀ ମାସରେ ନୂଆ ଏସ୍ଓପି ଆସିବାର ଅଛି। ନୂଆ ଏସ୍ଓପିରେ ଯେ କ'ଣ ସବୁ ଥିବ ସେ କଥା କାହାରିକୁ ଜଣା ନାହିଁ। ଏକ୍ସକେଡର ଓ ଗଣଶିକ୍ଷକମାନଙ୍କର ବର୍ତ୍ତମାନ ଏକ ସୁଯୋଗ ଅଛି ସରକାରଙ୍କଠାରେ ନିଜର ଏପିଲକୁ ଜଣାଇବା ପାଇଁ। ସେହି ବିଷୟରେ ପୂର୍ବ ଭିଡ଼ିଓରେ ମୁଁ ବତାଇଥିଲି। ବହୁତ ସାରା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ନିଜର ମତ ରଖିଛନ୍ତି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିପରି ସରକାରଙ୍କ ୱେବସାଇଟ୍ରେ ନିଜକୁ କେଡରଭୁକ୍ତ କରିବା ପାଇଁ ମତ ରଖିବେ ସେ ବିଷୟରେ କହୁଛି ଏବଂ ଲାଇଭ୍ କରି ମଧ୍ୟ ଦେଖାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଚିପିବେ। ତ ଆସନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିନେବା। ତ ଦେଖନ୍ତୁ, ସରକାର ଆନ୍ଦୋଳନ କରିବା ପୂର୍ବରୁ ସଂଘକୁ ଡାକି ବୁଝାଇ ଛାଡ଼ିଦେଲେ। ଏଣୁ ଆନ୍ଦୋଳନ ହୋଇପାରିଲା ନାହିଁ। ବର୍ତ୍ତମାନ ଗୋଟିଏ ସୁଯୋଗ ଅଛି ଆମ ସମସ୍ତଙ୍କର ଦାବିକୁ ସରକାରଙ୍କଠାରେ ଉପସ୍ଥାପନ କରିବା ପାଇଁ। ସରକାର ଏବେ ବଜେଟ୍ ପୂର୍ବରୁ ଲୋକମାନଙ୍କର ମତାମତ ଲୋଡ଼ିଛନ୍ତି। ଏଥିପାଇଁ ୱେବସାଇଟ୍ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଛନ୍ତି। ଏଣୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ସମସ୍ତେ ସରକାରଙ୍କୁ ମେସେଜ ଦିଅନ୍ତୁ ଯେ ଆମକୁ କେଡରଭୁକ୍ତ କରାଯାଉ। ଦେଖନ୍ତୁ କେମିତି କ'ଣ କରିବା ପାଇଁ ପଡ଼ିବ ମୁଁ ଡିଟେଲ୍ସ କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, 2025-26 ବର୍ଷ ବଜେଟ୍ ପାଇଁ ମତାମତ ଲୋଡ଼ିଲେ ରାଜ୍ୟ ସରକାର। ୱେବ୍, ଇମେଲ୍, ହ୍ୱାଟ୍ସଆପ୍ ଏବଂ SMS ଜରିଆରେ ମତ ଦେଇହେବ ଏବଂ ତା ତଳେ ଦେଖନ୍ତୁ ୱେବସାଇଟ୍ର ଲେଖାଯାଇଛି budget.odisha.government.in। ତ ଏଇଥିରେ ଆପଣ କ୍ଲିକ୍ କରନ୍ତୁ। ଏଇଥିରେ କ୍ଲିକ୍ କରିସାରିଲା ପରେ ଉପରେ ଯେଉଁ ରହିଛି ପୋଷ୍ଟ ୟର ସଜେସନ୍ ଫର୍ ଓଡ଼ିଶା ବଜେଟ୍ 2025-26 ଏବଂ ତା ତଳେ ରହିଛି ଆପଣଙ୍କର ମତାମତ, ଆପଣ ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠାରେ ଆସୁଛି ପର୍ସନାଲ୍ ଡିଟେଲ୍ସ। ତ ଏଠାରେ ଆପଣଙ୍କ ନାମକୁ ଲେଖିବା ପାଇଁ ପଡ଼ିବ। ତା ତଳକୁ ରହିଛି ଦେଖନ୍ତୁ ମୋବାଇଲ ନମ୍ବର। ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଏଠାରେ ଦେଇଦିଅନ୍ତୁ। ଇମେଲ୍ ଦେବା ଦରକାର ନାହିଁ। ତା ତଳକୁ ଅଛି ଦେଖନ୍ତୁ ପୋଷ୍ଟ ୟର ସଜେସନ୍ ଫର୍ ଆନୁଆଲ୍ ବଜେଟ୍ 2025-26। ତ ମୋବାଇଲ ନମ୍ବର ତଳକୁ ଦେଖନ୍ତୁ ପୋଷ୍ଟ ୟର ସଜେସନ୍ ଫର୍ ଆନୁଆଲ୍ ବଜେଟ୍ 2025-26। ଏଠାରେ ତଳେ ରହିଛି ସିଲେକ୍ଟ ଟାଇପ୍। ତ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଅଦରରେ କ୍ଲିକ୍ କରିଦିଅନ୍ତୁ। ତା ତଳକୁ ଦେଖନ୍ତୁ ରହିଛି ସଜେସନ୍। ତ ଏଇଠାରେ ଆପଣଙ୍କୁ ମ୍ୟାକ୍ସିମମ୍ 500 କ୍ୟାରେକ୍ଟର୍ସରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ମୁଁ ଏଠାରେ ଶୀଘ୍ର ଶୀଘ୍ର ଲେଖିଦେଉଛି, ଆପଣ ମଧ୍ୟ ସେମିତି ଲେଖିବେ। ତ ଦେଖନ୍ତୁ ଆପଣ ଲେଖିବେ ରେସ୍ପେକ୍ଟେଡ୍ CM ଓଡ଼ିଶା, ନୋଟିଫିକେସନ୍ ନମ୍ବର 25290 ତା 22/12/2016 ମୋଡାଲିଟି ଅନୁସାରେ ଏକ୍ସକେଡର ଟିଚରମାନଙ୍କୁ କେଡର ଟିଚର କରାଯାଉ। ଆଉ କିଛି ଲେଖିବା ଦରକାର ନାହିଁ, ଏତିକି ଲେଖିଲେ ମଧ୍ୟ ଯଥେଷ୍ଟ। ତ ଏଠାରେ ଗୋଟିଏ ରହିଯାଇଥିଲା ସିଲେକ୍ଟ ସଜେସନ୍ ଫର୍, ତ ତାକୁ ମଧ୍ୟ ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। ତ ଏଠାରେ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ ଏଲୋକେସନ୍ ଫର୍ ସର୍ଭିସେସ୍ ଆଣ୍ଡ ସେକ୍ଟର୍ସ। ପୁଣି ରହିଯାଇଛି ସିଲେକ୍ଟ ଡିପାର୍ଟମେଣ୍ଟ। ତଳକୁ ଆସିଲା ପରେ ଦେଖନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ। ଏଠାରେ ଡିପାର୍ଟମେଣ୍ଟକୁ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ନେକ୍ସଟକୁ କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ଏଇଭଳି ଆସୁଛି ପର୍ସନାଲ୍ ଡିଟେଲ୍ସ, ତାପରେ ସଜେସନ୍ ରହିଲା। ଏସବୁ କରିସାରିଲା ପରେ ଆପଣ ଯେଉଁ ଅଛି କନଫର୍ମ, ଆପଣ କନଫର୍ମକୁ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମର ମେସେଜ ସେଣ୍ଡ ହେଇଗଲା। ତ ଏଇଭଳିଆ ଆମେ ସମସ୍ତେ ନିଶ୍ଚିତ ଭାବରେ କରିବା। ତ ଏହି ପ୍ରକାର ଆମେ ସମସ୍ତେ ଯଦି ମେସେଜ ଦେବା ତେବେ ନିଶ୍ଚିତ ଭାବରେ 22,000 ଏପିଲ୍ ଯାଇ ସରକାରଙ୍କ ପାଖରେ ପହଞ୍ଚିବ। ଆମକୁ ଆହୁରି ଅଧିକ ଟିକେ ଚେଷ୍ଟା କରିବା ପାଇଁ ପଡ଼ିବ, କାରଣ ସମସ୍ତେ ମେସେଜ ଦେବେ ନାହିଁ। ଏଣୁ ଆମେ ଆମ ସାଙ୍ଗସାଥି କିମ୍ବା ଘରର ଅନ୍ୟ କୌଣସି ମୋବାଇଲକୁ ନେଇ ଉଭୟ ହ୍ୱାଟ୍ସଆପ୍ ଏବଂ ୱେବସାଇଟ୍ରେ ମତ ରଖିଲେ ବହୁତ ସଂଖ୍ୟାରେ ସରକାରଙ୍କ ପାଖରେ ପହଞ୍ଚିବ। ତ ଆପଣମାନେ ଚେଷ୍ଟା କରନ୍ତୁ ଯେତେ ବେଶୀ ମାତ୍ରାରେ ମେସେଜ ସରକାର ପାଖକୁ ଯାଉ। ଆଶା କରୁଛି
ভিডিଓটি ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।